ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷଠାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ। ତାଙ୍କ ସହିତ ଟିଟିଲାଗଡ଼ ବିଧାୟକ ନବୀନ ଜୈନା, କଣ୍ଟାବାଜି ବିଧାୟକ ଲକ୍ଷ୍ମଣ ବାଗ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ ଭୀମ ଭୋଇ, ମେଡିକାଲ କଲେଜ ଡିନ୍, ସମସ୍ତ ଉପଖଣ୍ଡ ସିଏସ୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟ ସମୀକ୍ଷା କରିବା ସହିତ ଏହାକୁ ଆହୁରି ସୁଦୃଢ଼ କେମିତି କରାଯିବ ସେ ନେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାକୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ଧ୍ୟାନ ଦିଆଯିବ। ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେବା ସହିତ ଗ୍ରାମାଞ୍ଚଳଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତେ କେମିତି ସୁବିଧାରେ ଉତ୍ତମ ଚିକିତ୍ସା ସେବା ପାଇପାରିବେ ତଦନୁଯାୟୀ କାମ କରିବାକୁ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବଲାଙ୍ଗୀର ଜିଲ୍ଲାକୁ ଖୁବ୍ ଶୀଘ୍ର ଏକ MRI ମେସିନ୍ ଆଣିବାକୁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ଆହୁରି କାମ ବାକି ରହିଛି ଏବଂ ଏହାକୁ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆମେ ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ବିଭାଗକେ ସୁଧାର କରିବାର ଲାଗି ଆଜି ବିଶେଷ କରି ପେରିଫେରିଆଲ ଡକ୍ଟର ଆଉ ଆମର ଯେନ୍ ମେଡ଼ିକାଲ କଲେଜର ଡକ୍ଟର ତାଙ୍କର ମୁଁ ଇନପୁଟ ନେଉଥିଲି ଯେ ଅସୁବିଧା କ'ଣ ଅଛି ଆଉ ଏ ନୂଆ ସରକାର ତାଙ୍କ ପାଇଁ ସୁବିଧା କ'ଣ କରିପାରିବ। ଆଉ ଆମର ଅବଜେକ୍ଟିଭ ଯେଉଁଟା ଅଛି ଯେ ହେଲ୍ଥ ଫର୍ ଅଲ୍, ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବା ତାର ଉପରେ ଆମର ବିଶେଷ କରି ଆଲୋଚନା ହେଉଥିଲା। ଆ ଉପରେ ଡକ୍ଟରର ଅଭାବଠୁ ନେଇକରି ନର୍ସିଂ ଷ୍ଟାଫ୍ର ଅଭାବ ଅଛି, ରେଡ଼ିଓଗ୍ରାଫର ନାହାନ୍ତି, ତ ଏସବୁକୁ ଆମେ ପଲିସି ଡିସିଜନ ଲେଭେଲରେ କେମିତି ତୁରନ୍ତ ଫିଲଅପ୍ କରାଯିବ ଏବଂ ଏକ୍ଜିଷ୍ଟିଂ ଯାହା ଡକ୍ଟର ଅଛନ୍ତି ମୁଁ ତାଙ୍କୁ କହିଛି ଯେ ଏଥିକାଲ ଭ୍ୟାଲୁ, ଡକ୍ଟରର ଏଥିକାଲ ଭ୍ୟାଲୁ ଆଉ ଓନରସିପ୍ ନିଅନ୍ତୁ ଏବଂ ରୋଗୀ ସେବା କରିବା ପାଇଁ ନିଜର ଡକ୍ଟର ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ, ଏ କଥା ମୁଁ ଆଜି କହିଛି। ପୂର୍ବ ସରକାର ତ ନିଶ୍ଚିତ ଭାବରେ କରୁନଥିଲେ, ପୁଷ୍ଟିହୀନତାର ଶିକାର ସେଇଟା ହିଁ ହେଇଛି। ଆମେ ଚେଷ୍ଟା କରିବୁ ଏ ଡିପ୍ଥେରିଆଟାକୁ ଅଟକାଇବା ପାଇଁ ଆଉ ଫର୍ଦର ଯେମିତି ପୁଷ୍ଟିହୀନର ଶିକାର ନ ହେବେ ତା ପାଇଁ ଆମେ ପଲିସି ଫର୍ମୁଲେଟ୍ କରୁଛୁ। ମୁଁ ଏ ଅଭିଯୋଗ ମୋତେ ହସ୍ତଗତ ହେଇଛି ଏବଂ ଆମେ ବିଚାର କରୁଛୁ, ତାକୁ ତର୍ଜମା କରିକି ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।